ବ୍ଲକର ବକ୍ସମା କେନ୍ଦ୍ର ଭେଲୁଆମ୍ପାଲ ଠାରେ ଉପଖଣ୍ଡ ସ୍ତରୀୟ ପଞ୍ଚଶତ ଭୂୟା ମହାସଭା ହୋଇଥିଲା। ବକ୍ସମା କେନ୍ଦ୍ର ସଭାପତି ଇରାତ ନାୟକଙ୍କ ସଭାପତିତ୍ୱ କାର୍ଯ୍ୟକ୍ରମରେ ପଞ୍ଚଶତ ଭୂୟା ସମାଜର ଆଠଗୋଟି ବାରହର, ବଣାଇ, ସୁରୂପା, ବକ୍ସମା କେନ୍ଦ୍ରର ଅନେକ ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀଙ୍କ ପ୍ରତିନିଧି ସୁଶୀଲ କୁମାର କର, ଜିଲ୍ଲା ସମ୍ପାଦକ ବିଭୂତି କଲ୍ୟାଣ ପଟେଲ, ସମ୍ମାନିତ ଅତିଥି ଭାବେ ବଣେଇ ମଣ୍ଡଳ ସଭାପତି ମୋହନ ସାମନ୍ତ, ବଡ଼ ବାରହ ସଭାପତି ହରିହର ଅଧା ପ୍ରମୁଖ ଉପସ୍ଥିତ ରହିଥିଲା। ସମାଜକୁ ଶିକ୍ଷା ଓ ଆର୍ଥିକ ସ୍ଥିତି କ୍ଷେତ୍ରରେ ସୁଦୃଢ଼ ହେବ, ତା ଉପରେ ଆହ୍ବାନ ଦେଇଥିଲେ। ବନ୍ଧୁମିଳନ କାର୍ଯ୍ୟକ୍ରମ କ'ଣ ରହିଛି ଆଭିମୁଖ୍ୟ, ପରିଚୟ? ଆଜ୍ଞା, ମୁଁ ଶ୍ରୀ ଇରାତ କୁମାର ନାୟକ, ଆମ ପଞ୍ଚଶତ ଭୂୟାଁ ସମାଜ ବକ୍ସମା କେନ୍ଦ୍ର ଉପଖଣ୍ଡ ସ୍ତରୀୟ କୁଚିଣ୍ଡାର ସଭାପତି। ଆଜିକାର ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସମାଜର ଯେଉଁ ଦୁର୍ଗୁଣ ଗୁଡ଼ିକ ଅଛି, ବିଭିନ୍ନ ଅତିଥିଙ୍କ ମାଧ୍ୟମରେ ସେଗୁଡ଼ାକ ଜଣାଇ ତାଙ୍କୁ ସେଇ ସବୁ ଦୂରୀଭୂତ କରିବା, ଅନ୍ଧବିଶ୍ୱାସ ଦୂରୀଭୂତ କରିବା, ସମାଜର ଆର୍ଥିକ ଉନ୍ନତି, ଶିକ୍ଷାଗତ ଉନ୍ନତି ଏବଂ ରାଜନୈତିକ କ୍ଷେତ୍ରରେ ଭାଗିଦାରୀ, ଏହିସବୁ ବିଷୟ ଉପରେ ଆଲୋକପାତ କରାଯାଉଛି। ଏବଂ ଆଗାମୀ ଦିନରେ ଆମର ଏମିତି ସଭା ଚାଲୁ ରହିବ ଏବଂ ଯଦି ଆମର ଏଇ ଆଦିବାସୀ ଭୂୟାଁ ସମାଜ ପ୍ରତି କିଛି ବିପଦ ଆସେ, ତାହେଲେ ମଧ୍ୟ ଆମେ ବୀରତ୍ୱର ସହିତ ସେହି ସବୁକୁ ପ୍ରତିହତ କରିବା ପାଇଁ କେମିତି ସଜାଗ ରହିବା, ସେସବୁ ବିଷୟରେ ଆମେ ସମାଜ ବନ୍ଧୁମାନଙ୍କୁ ଧାରଣା ଦେଉଛୁ। ଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। କୁଚିଣ୍ଡା ଖବରକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ।